ଜଣେ 82 ବର୍ଷ ବୃଦ୍ଧଙ୍କ ଠାରୁ ପୁତ୍ର ଲୁଟି ନେଇଛି ଟଙ୍କା। ହଜାରେ କି 2000 ଟଙ୍କା ନୁହେଁ, ଏକାଥରେ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଟଙ୍କା ଉଠେଇବା ପାଇଁ ସାଙ୍ଗରେ ଗଲେ ପୁତୁରା। ଏତେ ଟଙ୍କା ଚୋରି ହୋଇଯିବ, ମତେ ଦିଅ, ମୁଁ ରଖୁଛି କହି ପରେ ନେବ କହି ଟଙ୍କା ରଖିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ କୋରେ ପଞ୍ଚାୟତର ପିଙ୍ଗଳ ଗାଁର କାଳନ୍ଦୀ ଚରଣ ସାମଲ ବୟସ ହେଉଛି 82 ବର୍ଷ। 2014 ମସିହାରେ ଜମି ବିକ୍ରି କରି 2.5 ଲକ୍ଷ ଟଙ୍କା ଆଣି କେନ୍ଦ୍ରାପଡ଼ାର ଅର୍ବାନ ବ୍ୟାଙ୍କରେ ନିଜ ନାମରେ ଫିକ୍ସ ଡିପୋଜିଟ୍ କରିଥିଲେ। 5 ବର୍ଷ ପରେ 2 ଗୁଣ ହେଲେ ଟଙ୍କା ଉଠେଇ ଝିଅ ବାହାଘର କରିବେ, ହେଲେ ତାଙ୍କର ସେହି ସ୍ୱପ୍ନ ଆଜି ମାଟିରେ ମିଶିଯାଇଛି। ଆଜ୍ଞା ହଁ, 2020 ମସିହାରେ ଫିକ୍ସ ଡିପୋଜିଟ୍ ଟଙ୍କାର ମ୍ୟାଚୁରିଟି ହୋଇଯାଇଥିଲା। ତାପରେ କାଳନ୍ଦୀ ସାହିର ଜଣେ ପୁତୁରାଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଯାଇ ଅର୍ବାନ ବ୍ୟାଙ୍କରୁ 5,14,996 ଟଙ୍କାରୁ 5,10,000 ଟଙ୍କା ଉଠାଇଥିଲେ। ତାପରେ ଚାଲାକ ପୁତୁରା ଜଣକ କାଳନ୍ଦୀକୁ ସାଙ୍ଗରେ ନେଇ କେନ୍ଦ୍ରାପଡ଼ାର ଅନ୍ୟ ଏକ ବ୍ୟାଙ୍କରେ ପହଞ୍ଚିଲେ। ଏତେ ଟଙ୍କା ଚୋରି ହୋଇଯିବ, ତାକୁ ବ୍ୟାଙ୍କ ରଖିଦେବା, ବାହାଘର ଠିକ୍ ହୋଇଗଲେ ଟଙ୍କା ଉଠାଇବା କହି ନିଜ ନାମରେ ଥିବା ବ୍ୟାଙ୍କ ଖାତାରେ ଜମା କରିଥିଲେ। କାଳନ୍ଦୀଙ୍କୁ ହାତରେ ମାତ୍ର 10,000 ଟଙ୍କା ଦେଇଥିଲେ। ବୃଦ୍ଧ କାଳନ୍ଦୀ ପଚାରିବାରୁ କହିଥିଲେ, ମୋ ନାମରେ ରଖିଛି, ଦରକାର ହେଲେ କହିବ, ମୁଁ ଟଙ୍କା ଉଠେଇକି ଦେଇଦେବି। ଏ କଥାକୁ ବିଶ୍ୱାସ କରି ବୃଦ୍ଧ କାଳନ୍ତୀ ଆଉ ପ୍ରତିବାଦ କରିନଥିଲେ। ଝିଅ ବାହାଘର ଠିକ୍ କରି ପୁତୁରାକୁ ଟଙ୍କା ମାଗିବାରୁ ପୁତୁରା କହୁଛି, କି ଟଙ୍କା ମୁଁ ଜାଣିନି, ମୋତେ ତମେ ଟଙ୍କା ଦେଇନ। ଏହାପରେ କାଳନ୍ତୀ ଗତ 27 ତାରିଖ ଦିନ ନିକିରେଇ ଥାନାରେ ପହଞ୍ଚି ପୁତୁରା ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ନିକିରେଇ ପୋଲିସ ଏ ବିଷୟରେ କିଛି ନ ବୁଝିବାରୁ ବୃଦ୍ଧ କାଳନ୍ତୀ ସାମଲ ଜ୍ୱାଇଁଙ୍କୁ ସାଙ୍ଗରେ ଧରି ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦକୁ ଭେଟି ଅଭିଯୋଗ କରିଛନ୍ତି। ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ନିକିରେଇ ପୋଲିସ କିଛି ବି ଶୁଣିନଥିଲେ। ଏବେ ଏସ୍ପି ହସ୍ତକ୍ଷେପ କରି ନିକିରେଇ ପୋଲିସ 82 ବର୍ଷ ବୃଦ୍ଧ କାଳନ୍ତୀ ଚରଣ ସାମଲଙ୍କୁ କି ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। ମୋ ନାଁ କାଳନ୍ତୀ ଚରଣ ସାମଲ, ପିକା ବଳରାମ ସାମଲ, ସାକିନ ପିଙ୍ଗଳ, ଗୋର ପଞ୍ଚାୟତ, ନିକିରେଇ ଥାନା। କ'ଣ ହେଇଛି ଆପଣଙ୍କର? ମୋର ଝିଅ ବାହାଘର କରିବା ପାଇଁ ଜମି ବିକିଛନ୍ତି, ସେଇଟାକୁ ବ୍ୟାଙ୍କରେ ରଖିଥିଲି ଟଙ୍କା 5,00,000 ରଖିଥିଲି, ସେ ମେଖେଲରେ ହେଇଗଲା, ଫିସ୍ ମେଖେଲ 5 ମାସ ପାଇଁ। ସେଠି ବାହାଘର କରିବି ବୋଲି ଟଙ୍କା ଉଠେଇବାକୁ ସେ ଦୀନବନ୍ଧୁ ସାମଲ ହଉ କି ଟନାର, ମୁଁ ତାଙ୍କ ଘରକୁ ଯାଏ, ଦୀନବନ୍ଧୁ ଆଉ କ'ଣ କରିବା, ଆଉ ମେଟ୍ରୋରେ ହେଇଗଲେଣି, ବ୍ୟାଙ୍କର ତ ଯେଉଁ ଅବ୍ୟବସ୍ଥା, କେମିତି କ'ଣ ଆମ ପୁଅକୁ ଡାକି ନେଇଯା, ନରିକି ପଠେଇବେ ଆମ ସାଙ୍ଗରେ, ସେ ଯାଇ ଟଙ୍କା ଉଠେଇଲୁ, ଉଠେଇକି ତାର ନେଇକି କଳା ଦେଇ ଦେବ, କେତେ ଟଙ୍କା କେଉଁଠୁ ରଖିବୁ, ଆସ ଆସ ମୁଁ ରଖିଦେଉଛି, ନେଇକି ଆଉ ଗୋଟେ କେଉଁ ବ୍ୟାଙ୍କ ବ୍ୟାଙ୍କ ହଁ ସେଇଥିରେ ରଖିଦେବା, ରଖିଦେବ, ମୋତେ କହିଲେ ମୁଁ କିଛି ନେଲେ ଉଠେଇକି ଦେଇଦେବି, ଆଉ ମୁଁ ଯେତେ ମାଗି ମାଗି ଦିନକୁ କିଙ୍କର ଯିବି, ସେସବୁ ବାହାଘରକୁ ବି ଟଙ୍କା ଗଲାନି, ଯେଉଁ ଧାନ ନେଇଗଲା ସେ 100,000 ଦେଇଗଲା, ଏ ଟଙ୍କା ଗଲାନି, କହିଲା ଘର କରିବ, କେଉଁ କହିଲା ଘର କରିବାକୁ ଯିବ, ଘର କଲା ବେଳକୁ କାକି ମାଛରେ ଦେବ ବୋଲି କହିଲା ବେଳକୁ କହିଲା ଟଙ୍କା ନାହିଁ, ଆଉ କାହାଙ୍କ ପୁଅକୁ ଡାକିଲା, ତା ସ୍ତ୍ରୀକି ଡାକିଲା, କହିଲା ଆଉ ଜେଗ ଏତେ କାକୁ ଯାଉଛି ଟଙ୍କା ପାଇଁ, ତୁ ମେଡ଼ିକାଲ ହେକ ଗଗେଇଲେ ଆଉ ସେ କାର ମିଷ୍ଟି ଫିଷ୍ଟି ନେଇ ଘର କରି କେତେ ଦିନର ଘଟଣା? 2020 ମସିହା 2020ରୁ ପଇସା ଦେବା ପାଇଁ ସେ ପାଖ ଖେଳୁଛି, ସବୁ ଦିନ ମାଗିବି, 2 ମାସରେ ଦେବି, 4 ମାସରେ ଦେବି, ଅମକ ଦିନ ଦେବି, ଥାନାବାଲା ମୋତେ ତାକୁ ପାଇଲେନି ଲୁକିଦେବା ଲୁଚିଛି କୁଆଡ଼େ, ଆଜି ଆଙ୍କେ 27 ତାରିଖରୁ ନାଇଁ ସାରଥୀ ମଠରେ ଜନ୍ମାଷ୍ଟମୀ ଦିନ କୀର୍ତ୍ତନ କରୁଥିଲା, ଜୟ ସାରଥୀ ଜୟ ସାରଥୀ କହୁଥିଲା। ନାଇଁ ସେ କିଛି କରିନାହିଁ, ଧାନ ବ୍ୟବସାୟ କରେ, ଶୁଣାଯାଉଛି ସାରଥୀଙ୍କ ଭକ୍ତ ସେ ସତ। ହଁ ଘର ତନାର କୋର ପଞ୍ଚାୟତ, ମୁଁ ମୋ ଶ୍ୱଶୁରଙ୍କ କତିରୁ ସେ ନରହରି ସାମଲ ମୋରି ପଡ଼ୋଶୀ, ଘରୁ ଘର ଲାଗିଛି, ସେ ଧାନ ବ୍ୟବସାୟ କରେ, ଆଉ ମୁଁ ମାର୍ଚ୍ଚ ମାସେ ମୁଁ ଏଠି ରହୁନି, ମୁଁ ଦିଲ୍ଲୀରେ ରହୁଛି, ଆସି 34-35 ବର୍ଷ ହେଲା, ମୁଁ ହୋଲିରେ ଆସିଥିଲି ମାର୍ଚ୍ଚ ମାସରେ,
ତାଙ୍କ ପାସ୍ବୁକ୍ ଦେଖିଛି ମୋ ସାଙ୍ଗମାନରେ ସେମାନେ ବାପ ପୁଅ ମାନି ହେଇଛନ୍ତି। ମୁଁ ତାଙ୍କୁ ଡକେଇଲି ଯେତେବେଳେ ଯାଇକି ମୋ ଶ୍ୱଶୁର ମୋ ଘରେ ପହଞ୍ଚିଲେ ତ ମୁଁ ତା ସେ ବାପ ପୁଅଙ୍କୁ ଡାକିଲି ମାନିଲେ ମା ଆମେ 5 ଲକ୍ଷ ନେଇଛୁ ଆଉ ମୋ ସାଙ୍ଗରେ କମିଟମେଣ୍ଟ କଲେ ତ ତୁମ ଶ୍ୱଶୁରଙ୍କୁ ତୁମେ କୁହ ସିଏ ଆମକୁ ପଇସା ମାଗିବେନି ଆମେ ତୁମକୁ ଦେବୁ ତୁମେ ତୁମ ଶ୍ୱଶୁରଙ୍କୁ ଦେବ। ମୋ କତିରୁ ମୁଁ କହିଲି ଏକକାଳୀନ ତ ଦେଇପାରିବନି ନା ତେଣୁକରି ଆପରେ ମୁଁ ଜୁଲାଇ ମାସରେ ଆସିଲି ପୁଣି ନିକିରେ ସରପଞ୍ଚକୁ ଗୋଟେ ଦରଖାସ୍ତ ଦେଲି ସେମାନଙ୍କୁ ଡାକିଲି ସେମାନେ ଆସିଲେନି ପୁଣି ସରପଞ୍ଚକୁ ଗୋଟେ ଦରଖାସ୍ତ ଦେଲି ସରପଞ୍ଚ କହିଲେ ମୁଁ ଏଇଟା ବୁଝିବି 4 ଦିନ ପରେ ସେଇଠୁ ମୋତେ ମନା କଲେ ଆଉ ସିଏ ବସିବାକୁ ଚାହୁଁନି ତୁମେ ଆଗକୁ ବଢ଼ ତେଣୁକରି ମୁଁ ଯାଇ ନିକିରେ ଥାନାରେ ଗୋଟେ ଦରଖାସ୍ତ ଦେଇଛି କି FIR ସିଏ କରିଛନ୍ତି ମୁଁ ଜାଣିନି କିନ୍ତୁ ଆଜ୍ଞା ପୁଣି ମୁଁ କାଲି ଆସି ଦିଲ୍ଲୀରୁ ଆଉ ପହଞ୍ଚିଲି ଶ୍ୱଶୁରଙ୍କୁ ଆଣିକି ଏ ଜାଗା ଉପରେ ସାର୍ କହିଲେ 2 ଦିନ ଭିତରେ ବୁଝା ହେଇଯିବ ସେଇଟା ମୁଁ ଆଗରୁ ଜାଣିଛି ଆପଣ ଦେଇକି ଯାଇଥିଲେ କିନ୍ତୁ ଆପଣଙ୍କର ଜଲ୍ଦି କାମ ହେଇଯିବ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ କୋଥାଳଙ୍କ ରିପୋର୍ଟ ସକାଳ ଖବର।